ଗରିବ ଆମେ ନୁହେଁ, ଗରିବ ହେଉଛି ଆମ ଭାବନା ଆଉ ଆମ ଇଚ୍ଛା ଶକ୍ତି। ଏ କଥାର ମାନେ କ'ଣ, ଆପଣଙ୍କୁ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଜଣାପଡ଼ିଯିବ। ମୁଁ ବେଟ୍ ଦେଇ କହିପାରିବି ଯେ ଯଦି ଆପଣ ଏ କାହାଣୀକୁ ପୁରାପୁରି ବୁଝିଯିବେ, ତେବେ ଆପଣ ଆଉ ପୂର୍ବ ପରି ରହିବେ ନାହିଁ। ଏ କାହାଣୀ ହେଉଛି କ୍ରିସ୍ ଗେଲ୍ଙ୍କର, ଯିଏକି ଦିନେ ମଇଳା ପ୍ଲାଷ୍ଟିକ୍ ଉଠାଉଥିଲେ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୁଁ ବିଭିନ୍ନ ସାଇନ୍ସ ଓ ମୋଟିଭେସନାଲ୍ ଭିଡ଼ିଓ ଏଠାରେ ଅପଲୋଡ଼ କରିଥାଏ। ବନ୍ଧୁଗଣ, ଆମେ ଜଣଙ୍କର ସଫଳତାକୁ ତ ଦେଖିପାରନ୍ତି, ହେଲେ ତା ପଛର ସଂଘର୍ଷକୁ କେବେ ଦେଖିପାରନ୍ତି ନାହିଁ। କ୍ରିସ୍ ଗେଲ୍ଙ୍କ ସଫଳତା ତ ସମସ୍ତେ ଜାଣିଛନ୍ତି, ହେଲେ ବହୁତ କମ୍ ଲୋକ ହିଁ ଜାଣନ୍ତି ଜୀବନର ସଂଘର୍ଷ କାହାଣୀ। କ୍ରିସ୍ ଗେଲ୍ 21 ସେପ୍ଟେମ୍ବର 1979ରେ କିଙ୍ଗଷ୍ଟନ୍, ଜାମେକାରେ ଜନ୍ମ ହୋଇଥିଲେ। ତାଙ୍କ ପରିବାର ଏତେ ଗରିବ ଥିଲା ଯେ ସେମାନେ ଟିଣରେ ତିଆରି ହୋଇଥିବା ଏକ କୁଡ଼ିଆ ଘରେ ରହୁଥିଲେ। ଟଙ୍କାର ଏତେ ଅଭାବ ଥିଲା ଯେ ସେ ନିଜର ପାଠ ପଢ଼ିବା ମଧ୍ୟ ପୁରା କରିପାରିନଥିଲେ। ସେ ନିଜର ପରିବାର ପୋଷଣ ପାଇଁ ରାସ୍ତା କଡ଼ରେ ବୁଲି ବୁଲି ମଇଳା ପ୍ଲାଷ୍ଟିକ୍ ଉଠାଉଥିଲେ। ସେଦିନ ହୁଏତ କ୍ରିସ୍ ଗେଲ୍ ମଧ୍ୟ ଭାବିନଥିବେ, ଦିନେ ସମୟ ଆଣି ତାଙ୍କୁ ଆଜି ଏଇଠି ଠିଆ କରିଦେବ ଯେ ସେ ଦୁନିଆର ଧନୀ କ୍ରିକେଟରଙ୍କ ମଧ୍ୟରେ ରହିବେ। କ୍ରିସ୍ ଗେଲ୍ ତାଙ୍କ ଏକ ଇଣ୍ଟରଭ୍ୟୁରେ କହିଥିଲେ, ତାଙ୍କୁ ଚୋରି ମଧ୍ୟ କରିବାକୁ ପଡ଼ିଥିଲା ଯେବେ ସେ ଖାଇବାକୁ ପାଉନଥିଲେ। ସେ କହନ୍ତି, ପ୍ଲାଷ୍ଟିକ୍ ଉଠାଇବା ସମୟରେ ମଧ୍ୟ ତାଙ୍କର ଗୋଟିଏ ହିଁ ସ୍ୱପ୍ନ ଥିଲା ଯେ ଜଣେ ଭଲ କ୍ରିକେଟର ହେବା, ଆଉ ସେଥିପାଇଁ ସେ ସୁଯୋଗ ଖୋଜୁଥିଲେ। ଆଉ କଥାରେ ଅଛି, ଇଚ୍ଛା ଥିଲେ ଉପାୟ ନିଜେ ହିଁ ମିଳିଥାଏ। ଆଉ କ୍ରିସ୍ ଗେଲ୍କୁ ମଧ୍ୟ 19 ବର୍ଷ ବୟସରେ ସୁଯୋଗ ମିଳିଥିଲା, ଯାହାକି ସେ ଲୁକାସ କ୍ରିକେଟ କ୍ଲବରେ ଖେଳିଥିଲେ। ପ୍ରଥମ ସେ ଭଲ ଭାବରେ ଖେଳି ପାରୁନଥିଲେ, ହେଲେ ସେ ଧୀରେ ଧୀରେ ନିଜର ଚେଷ୍ଟା ଦ୍ୱାରା ନିଜକୁ ଶକ୍ତିଶାଳୀ କରିପାରିଲେ। ଆଉ ସମୟାନୁକ୍ରମେ ସେ ନିଜ ଦେଶ ତରଫରୁ 1999ରେ ପ୍ରଥମ ଓଡିଆଇ ମ୍ୟାଚ୍ ଖେଳିଥିଲେ। ଆଉ ତାପରେ ପ୍ରଥମ ଟି20 2006 ମସିହାରେ ନ୍ୟୁଜିଲାଣ୍ଡ ସହିତ ଖେଳିଥିଲେ। ତାପରେ ସେ ପଛକୁ କେବେ ଦେଖିନାହାନ୍ତି। ଏପରି ଭାବେ ସେ ନିଜକୁ ଜଣେ ବିଶିଷ୍ଟ ଖେଳାଳି ଭାବରେ ଗଢ଼ି ପାରିଛନ୍ତି। ଆଉ ଆଜି ସେ ନିଜର ଚେଷ୍ଟା ଆଉ ଇଚ୍ଛାଶକ୍ତି ଦ୍ୱାରା ଏଠାରେ ପହଞ୍ଚି ପାରିଛନ୍ତି। ଯଦି ଜଣେ ପ୍ଲାଷ୍ଟିକ୍ ଉଠାଉଥିବା ଗରିବ ପିଲା ଆଜି ଏଠାରେ ପହଞ୍ଚି ପାରିଛି, ତ ବସ୍, ଆପଣମାନେ କାହିଁକି ନୁହେଁ? ଯାହା ପାଖରେ ଖାଇବା ପାଇଁ ପଇସା ନଥିଲା, ତାର ଆଜି ଇନକମ୍ ଯଦି 7 ମିଲିୟନ ଡଲାରରୁ ଅଧିକ ହୋଇପାରେ, ତେବେ ଆପଣମାନେ କାହିଁକି ନିଜର ସ୍ୱପ୍ନ ପୂରଣ କରିପାରିବେନି? ଇଏ ପ୍ରଶ୍ନ ଆପଣ ନିଜକୁ ପଚାରନ୍ତୁ। କ'ଣ ଆପଣ ନିଜର ଇଚ୍ଛା ଶକ୍ତି ଆଉ ଚେଷ୍ଟା ଦ୍ୱାରା ନିଜର ସ୍ୱପ୍ନକୁ ପୂରଣ କରିପାରିବେନି? ହଁ, ଆପଣ ନିଶ୍ଚୟ ପାରିବେ। ବାସ୍, ଦରକାର ଆପଣଙ୍କର ଚେଷ୍ଟା ଆଉ ଇଚ୍ଛା ଶକ୍ତିର, ଯାହା ଆପଣଙ୍କୁ ସଫଳତା ଆଣିଦେବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ହେଲେ ଶିକ୍ଷା ଆଉ ମୋଟିଭେସନ ମିଳିଥିବ, ପ୍ଲିଜ୍ ଏହି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।